नवीन पटनायक जिंदाबाद, जय नवीन पटनायक जिंदाबाद, जय नवीन पटनायक जिंदाबाद, जय बीजू पटनायक महोदय, जय बीजू पटनायक महोदय, जय बीजू पटनायक महोदय, बीजू जनता दल जिंदाबाद, बीजू जनता दल द्वारा प्रति हार है, जय मोदी सरकार ने हार है। ଏ ଯେଉଁ ବିକ୍ଷୋଭ ଏ ଯେଉଁ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଅହୋଭୂତ ଦରଦାମ ବୃଦ୍ଧି ହୋଇଛି ଆମର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ସଭାରେ ସଭାପତି ବସିଥିବା ସମସ୍ତେ ଆମେ ଖାଉଛି ଏଇଭଳିଆ ନାହିଁ ନଥିବାରେ ହଇରାଣ ହେଉଛି ବିଗତ ବିଜେପି ସରକାର ପୂର୍ବରୁ ଆଜି ଏଇ ଗ୍ୟାସକୁ ଉଜ୍ଜଳା ମାଧ୍ୟମରେ ନେଇ ପ୍ରଥମ ମହିଳାଙ୍କୁ 920 ଟଙ୍କା ସବସିଡ଼ି ଦେଉଛନ୍ତି ତା ପାଇଁ ଆମେ କେତେ ଅସୁବିଧାର ସମ୍ମୁଖୀନ ହୋଇଛୁ ଏଇ ଅନୁଚିତ ଦରଦାମ ବିଜେପି ସରକାରଙ୍କର କର୍ଣ୍ଣ ପ୍ରପାତ ହେବ।